କାହିଁ ତୁ ଅଯଥା ଧନ ମାଡ଼ ଖାଉଛୁ କହିଲୁ? ତୁ ତ ସବୁ ଜାଣିଛୁ, ତୁ ଲେଖିଦେଇଥାନ୍ତୁ। କ'ଣ ପାଇଁ ମାଡ଼ ଖାଇଲୁ? ବାପା ସମସ୍ତଙ୍କୁ ସବୁ ମାମା ମାନେ ମାରନ୍ତି। ମାନେ ମାନେ ହେଉଛି ଖାଲି ମୋତେ ମାମା ମାରୁନାହାନ୍ତି, ମାମା ତ ସମସ୍ତଙ୍କୁ ମାରନ୍ତି। ଯେମିତି ରାନୀ ଋଷିଙ୍କର ମାମା ଯେମିତି ରାନୀ ଋଷିକୁ ମାରନ୍ତି ସେମିତି। ମାନେ ତୁ କହୁଛୁ ଯେ ସବୁ ମାମା ମାନେ ତାଙ୍କ ବେବିମାନଙ୍କୁ ପାଠ ପଢ଼ାରେ ମାରନ୍ତି, ସେଥିପାଇଁ ତୁ ମାଡ଼ ଖାଇଲୁ। ମୋତେ ଭଲ ଲାଗୁନି ଧନ ତୁ ମାଡ଼ ଖାଉଛୁ। ମାଡ଼ ଖାଇବା ନ ଭଲ, ତମେ ମୋ ପାଖରେ କ'ଣ ପାଇଁ ବସୁଛ କି? ମାମା ମାରୁଛୁ ଭଲ ଲାଗୁଛି ତୋତେ? ନ ଭଲ ଲାଗେ ନ ଭଲ, କିନ୍ତୁ ମାରନ୍ତି ତ ସମସ୍ତଙ୍କୁ ନା। ତୁ କ'ଣ ଭୁଲ କଲୁ? ମୁଁ କ'ଣ ଭୁଲ କଲି ମାନେ ଗୋଟେ ଲନ୍ କରିଛି, ଯଦି ନ ଆସିବେ ତାହେଲେ ମୁଁ ମାମା କହିଦେବି। ଯାଉଛି।